ହ୍ୟାଲୋ, ମୁଁ ଆଜି ଗୋଟିଏ ଗପ କହୁଛି। ଗପଟିର ନାଁ ହେଲା ଅତି ଲୋଭ କଲେ ଆମ କେମିତି କ୍ଷତି ହୁଏ। ଆଚ୍ଛା, ମୁଁ ଗପଟି ବର୍ତ୍ତମାନ ଆରମ୍ଭ କରୁଛି। ଜଙ୍ଗଲ ଭିତରେ ଗୋଟିଏ ପୋଖରୀ ଥିଲା। ମା ବେଙ୍ଗ ଓ ତା'ର ଛୁଆମାନେ ମନ ଖୁସିରେ ପୋଖରୀରେ ରହୁଥିଲେ। ମା ବେଙ୍ଗ ତା'ର ଛୁଆମାନଙ୍କୁ କହୁଥିଲା ଯେ ଦୁନିଆରେ ସବୁଠାରୁ ବଡ଼ ଜୀବ ବୋଲି। ଛୁଆମାନେ ବି ମା କଥାକୁ ବିଶ୍ୱାସ କରି ଯାଉଥିଲେ ଏବଂ ଛୁଆମାନେ ନିର୍ଭୟରେ ମନ ଆନନ୍ଦରେ ଖେଳୁଥିଲେ। ଦିନେ ହଠାତ୍ ଛୁଆ ବେଙ୍ଗ ଖେଳୁଥିବା ସମୟରେ ଗୋଟିଏ ଗାଈ ଆସି ପହଞ୍ଚିଲା। ଗାଈକୁ ଦେଖି ଛୁଆ ବେଙ୍ଗ ଭୟଭୀତ ହୋଇ ଦୌଡ଼ି ପଳାଇଲେ। ସେ ତା'ର ଅନ୍ୟ ଭାଇମାନଙ୍କୁ କହିଲା, ଆମ ମା ଠାରୁ ଗୋଟିଏ ବଡ଼ ଜୀବ ମୁଁ ଦେଖିଛି। ଅନ୍ୟ ଭାଇମାନେ ତା କଥାକୁ ବିଶ୍ୱାସ କଲେନି। କହିଲେ, ଚାଲ ଦେଖିବା। ସେମାନେ ମଧ୍ୟ ସେ ଛୋଟ ବେଙ୍ଗ ସହିତ ବଡ଼ ଜୀବଟାକୁ ଦେଖିବାକୁ ଗଲେ। ସେମାନେ ବି ଦେଖିଲେ ଯେ ଗୋଟିଏ ବଡ଼ ଜୀବ ଅଛି। ସେମାନେ ସେଇ ବଡ଼ ଜୀବକୁ ଦେଖି ସମସ୍ତେ ଏକ ସଙ୍ଗେ ଦୌଡ଼ି ପଳେଇ ଆସିଲେ ମା ବେଙ୍ଗ ପାଖକୁ। ମା ବେଙ୍ଗକୁ କହିଲେ, ମା ଲୋ ମା, ତୁ ତ କହୁଥିଲୁ ତୋ ଠାରୁ ବଡ଼ ଜୀବ ଦୁନିଆରେ କେହି ନାହାନ୍ତି, କିନ୍ତୁ ତୋଠୁ ଆମେ ଗୋଟେ ବଡ଼ ଜୀବ ଦେଖିଛୁ। ମା ବେଙ୍ଗ ତାଙ୍କ କଥା, ପିଲାମାନଙ୍କ କଥାକୁ ଉପହାସ କରି କହିଲା, ହଁ ପିଲାମାନେ, ତୁମେମାନେ ମିଛ କହୁଛ। କେତେ ବଡ଼ ବେଙ୍ଗ ଦେଖ କହିଲ? ମା ବେଙ୍ଗ ତା'ର ପେଟକୁ ଧୀରେ ଧୀରେ ଫୁଲାଇବାକୁ ଲାଗିଲା। ଧୀରେ ଫୁଲାଇଲା, ପିଲାମାନେ, ଏତିକି ବଡ଼? ନା ମା। ପିଲାମାନେ କହିଲେ ଯେ ନା ମା, ଆହୁରି ବଡ଼। ମା ବେଙ୍ଗ ଧୀରେ ଧୀରେ ତା'ର ପେଟ ଫୁଲାଇବାକୁ ଲାଗିଲା। ଫଳରେ କ'ଣ ହେଲା ନା ମାଆର ପେଟ ଫାଟିଗଲା ଏବଂ ଶେଷରେ ସେ ମୃତ୍ୟୁ ମୁଖରେ ପଡ଼ିଲା। ଏହି ଗପରୁ ଆମେ କ'ଣ ଶିଖିଲେ? ନିଜକୁ କେବେ ବଡ଼ ବୋଲି ମନେ କରିବା ନାହିଁ ଆଉ ମିଛ କହିବା ନାହିଁ। ମିଛ କହିବାର ପରିଣତି ସବୁବେଳେ ବିପଦପୂର୍ଣ୍ଣ ହୋଇଥାଏ।